11 ତାରିଖ ଦିନ ଅନଲାଇନ୍ରେ ଗୋଟେ ଆର୍ଟ ଦେଇଥିଲି, ସେଇ ଆର୍ଟକୁ ଦେଖିକି ଗୋଟେ ଯୁବକ ମୋତେ ସେଇ ଜିନିଷଟା କିଣିବା ବୋଲି କହିଲେ। ସେଇ ଯୁବକ ମୋତେ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ସିଏ ଅନଲାଇନ୍ରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ। ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ QR ଗୋଟେ କୋଡ଼୍ଟେ ଦେଲେ, ତ ମୋ ପାଖକୁ ଆସିଲା ସ୍କାନ୍ କରିବାକୁ କହିଲେ, ତ ମୋ ପାଖକୁ ଆସିଲା ଫାର୍ଷ୍ଟ ଥର। ତାପରେ ସେକେଣ୍ଡ ଥରକ ପୁଣି ଆଉ ଗୋଟେ କହିଲା ପରେ କଟିଗଲା। ତାପରେ ଆଉ ଗୋଟେ କେଉଁ ଗୋଟେ ସ୍କାନ୍ କରିବାକୁ କହିଲେ ପଇସା କଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ। ଆଉ ମୋର ସେଥିରେ 100,000 ଟଙ୍କାଟେ ପଡ଼ିଛି।